ଚାଲନ୍ତୁ ଟ୍ରେଡିଂ ପାଇଁ ଆମ ଭିତ୍ତିଭୂମିକୁ କେମିତି ସୁରକ୍ଷିତ କରିବା ସେ ବିଷୟରେ ଜାଣିବା। ଦେଖନ୍ତୁ ଏଇଟା କେବଳ ଟେକ୍ନିକାଲ କଥା ନୁହେଁ, ଏହା ଆମ ପୁଞ୍ଜିର ସୁରକ୍ଷା ପାଇଁ ନିହାତି ଜରୁରୀ। ତାହେଲେ ପ୍ରଶ୍ନ ଉଠୁଛି, ଏକ୍ସଚେଞ୍ଜ ସହ ଗୋଟେ ସୁରକ୍ଷିତ ସଂଯୋଗ କେମିତି ତିଆରି ହୁଏ? ସବୁକିଛି ଆରମ୍ଭ ହୁଏ ଆପଣଙ୍କ ଏପିଆଇ କୀକୁ ବାନ୍ଧିବାରୁ। ଏହା ହିଁ ବଟ୍କୁ ଆପଣଙ୍କ ଖାତା ସହ ଯୋଡ଼ିଥାଏ। ଏହି ତିନୋଟି ସହଜ ପଦକ୍ଷେପକୁ ଠିକ୍ ଭାବେ ଅନୁସରଣ କରନ୍ତୁ ଆଉ ସଂଯୋଗ ସମ୍ପୂର୍ଣ୍ଣ ସୁରକ୍ଷିତ। ଆମର ବ୍ରିଜ୍ ତ ତିଆରି ହୋଇଗଲା, ଏବେ ଚାଲନ୍ତୁ ଏହାର ସୁରକ୍ଷା କାନ୍ଥକୁ ଆହୁରି ମଜବୁତ କରିବା। ଏହି ଟେବୁଲ ଆମ ଆକାଉଣ୍ଟ ସୁରକ୍ଷାର ତିନୋଟି ମୁଖ୍ୟ ସ୍ତମ୍ଭକୁ ସ୍ପଷ୍ଟ ଭାବରେ ଦେଖାଉଛି। ଆସନ୍ତୁ ଏବେ ସବୁଠୁ ଶକ୍ତିଶାଳୀ ସୁରକ୍ଷା ଫିଚର ଆଇପି ହ୍ୱାଇଟଲିଷ୍ଟିଂ ବିଷୟରେ ଅଧିକ ଜାଣିବା। ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆଇପି ଆଡ୍ରେସ୍ ସବୁବେଳେ ବଦଳୁଥାଏ। ତେଣୁ ଡ୍ୟାଶବୋର୍ଡରେ ବର୍ତ୍ତମାନର ଆଇପି ଦେଖି ତାକୁ ହ୍ୱାଇଟଲିଷ୍ଟ କରିବା ନିହାତି ଆବଶ୍ୟକ। ଏବେ କଥା ଆସୁଛି ଆପଣଙ୍କ ବ୍ୟକ୍ତିଗତ ଦାୟିତ୍ୱ ଉପରକୁ, ଆପଣଙ୍କର ଆକ୍ସେସ୍ କ୍ରେଡେନ୍ସିଆଲ। ଯଦି ଆପଣ ଭାଉଚାର କି ବଦଳାଉଛନ୍ତି, ମନେ ରଖନ୍ତୁ ନୂଆ ପାସୱାର୍ଡକୁ ଏହି ନିୟମ ମାନିବାକୁ ପଡ଼ିବ। ଆଉ ଶେଷରେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପରେସନାଲ ନିୟମଟିକୁ ଦେଖିବା। ଏହା ହେଉଛି ଅଫିସିଆଲ ସିଷ୍ଟମ ୱାର୍ଣ୍ଣିଂ। ଏହାକୁ ସମସ୍ତେ ବୁଝିବା ଓ ମାନିବା ନିହାତି ଦରକାର। ମନେ ରଖନ୍ତୁ, ଲଗ୍ଆଉଟ୍ କରିବା ମାନେ ସଂଯୋଗ କଟିଯିବା। ଏହାପରେ ବଟ୍ କିଛି ବି ଦେଖିପାରିବ ନାହିଁ। ଦେଖନ୍ତୁ ଦୁଇଟି ଅବସ୍ଥାରେ କେବେ ଫରକ। ଲଗ୍ଆଉଟ୍ ହେବା ମାନେ ସବୁ ନିୟନ୍ତ୍ରଣ ଆପଣଙ୍କ ହାତକୁ ଚାଲିଆସେ। ଏହି ସବୁ ପଦକ୍ଷେପଗୁଡ଼ିକୁ ପାଳନ କଲେ ଆପଣ ସିମୁଲେସନ୍ ଏବଂ ଟ୍ରେଡିଂ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଶେଷରେ ଗୋଟିଏ କଥା, ଆପଣଙ୍କର ସେଟଅପ୍ କ'ଣ ସତରେ ସୁରକ୍ଷିତ ନା କିଛି ଦୁର୍ବଳତା ରହିଯାଇଛି?